ଚିଦାମ୍ବରମ୍ଙ୍କ ପାକିସ୍ତାନ ପ୍ରେମ ବିଭାଜନ ବିଭୀଷିକା ସ୍ମୃତି ଦିବସକୁ ବିରୋଧ କଲେ ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମ୍ କହିଲେ ପାକିସ୍ତାନ କ'ଣ ଭାବିବ କହିଲେ ଏପରି ଦିବସ ପାଳନ କରିବା ଠିକ୍ ନୁହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାକିସ୍ତାନ ବିଭାଜନ ସମୟରେ ଲୋକମାନଙ୍କର ସଂଘର୍ଷ ଓ ବଳିଦାନକୁ ମନେ ପକାଇ 14 ଅଗଷ୍ଟ ଦିନକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରିବାକୁ ଘୋଷଣା କରିଥିଲେ ତେବେ କଂଗ୍ରେସ ଏହି ନିଷ୍ପତ୍ତି ପ୍ରତି ଅସହମତ ବୋଲି ଜଣାପଡ଼ୁଛି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ୍ ଏହାକୁ ବିରୋଧ କରିବାକୁ ଯାଇ ଅଜବ ଯୁକ୍ତି ଦେଇଛନ୍ତି ସେ ଟ୍ୱିଟ୍ କରି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି 14 ଅଗଷ୍ଟକୁ ବିଭାଜନ ବିଭୀଷିକା ଦିବସ ରୂପେ ଘୋଷଣା କରିଛନ୍ତି ହେଲେ ବିଭାଜନ ହିଂସା ଓ ନରସଂହାର କେବଳ ଗୋଟିଏ ଦିନ ହୋଇନଥିଲା ସେ ପୁଣି ଲେଖିଛନ୍ତି ଭାରତ ସେତେବେଳେ କ'ଣ କରିବ ଯଦି ପାକିସ୍ତାନ 15 ଅଗଷ୍ଟକୁ ବିଭାଜନ ବିଭୀଷିକା ନିନ୍ଦା ଦିବସ ରୂପେ ଘୋଷଣା କରିଦେବ ଭାରତକୁ ପରିପକ୍ୱତାର ସହ ବ୍ୟବହାର କରିବା ଉଚିତ ଉନ୍ହେଁ ନେଇ ସମଝ ମେ ଆ ରହା ହେ ତୋ ମୁଝେ ଲଗତା ହେ କି ଉନକୋ ଇସ ବାତ କି ଜାନକାରୀ କରନୀ ହେ ଔର ଉନକୋ ଟ୍ୱିଟ୍ କରନେ କେ ସିୱା ହେ କ୍ୟା प्रधानमंत्री जी जो भी वायदा करते हैं 15 अगस्त को घोषणाएं उसके बाद तुरंत वो अमल में आती है आपने देखा होगा 2014 से जो भी उन्होंने जिन जिन घोषणाओं किया अगर उसको निकाल लीजिए तो वो सारी घोषणाएं चाहे स्वच्छ भारत की हो चाहे आत्मनिर्भर भारत की दिशा में हो देश विरोधी शक्ति सपक्षवादी मंतव्य दवा देश विरोधी शक्ति सहित ठिया हवा यहाँ हूँ गोटे चिराचरित अभ्यास ଚାଇନା ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ଡୋକଲାମରେ ଯେତେବେଳେ ଲଢ଼େଇ ଚାଲୁଥିଲା ଭାରତବର୍ଷର ଯବାନମାନେ ଲଢ଼ୁଥିଲେ ସେତେବେଳେ ସେମାନଙ୍କର କଂଗ୍ରେସ ଦଳର ମନ୍ତବ୍ୟ ଯାହା ଥିଲା ସେ କଥା ପୁରା ଦେଶ ଜାଣିଛି ଆଜି ଯେଉଁଥିପାଇଁ ଏଇଭଳିଆ ଆଚରଣ ଯୋଗୁଁ ଏକ ବିଚ୍ଛିନ୍ନତାବାଦୀ ଦେଶ ବିରୋଧୀ ରାଷ୍ଟ୍ରଦ୍ରୋହୀ ନେଚର ଯୋଗୁଁ ଆଜି କଂଗ୍ରେସ ଦଳକୁ ସମଗ୍ର ଦେଶର ସାଧାରଣ ଜନତା ଆଜି ପ୍ରତ୍ୟାଖ୍ୟାନ କରିସାରିଛନ୍ତି ମୁଁ ଭାବୁଛି ଯାହା ଚିଦାମ୍ବରମ୍ କହିଛନ୍ତି ତାହା ମଧ୍ୟ ସତ୍ୟ ଏହା ସମ୍ପର୍କ ଆହୁରି ତିକ୍ତ କରିବ ତେଣୁ ଗୋଟିଏ ବିଭାଜିତ ଦେଶର ବିଭାଜିତ ଦିବସକୁ ପାଳନ କରି ଦେଶ ଦେଶ ଭିତରେ ଲୋକଙ୍କ ଭିତରେ ଅଧିକ ତିକ୍ତତା ସୃଷ୍ଟି କରିବାର କିଛି ଆବଶ୍ୟକତା ନାହିଁ ଚିଦାମ୍ବରମ୍ଙ୍କ ଭାଷାରୁ ଲାଗୁଛି ଯେ ସେ ପାକିସ୍ତାନ କ'ଣ ଭାବିବ ବା କ'ଣ କରିବ ସେ ନେଇ ବେଶୀ ଚିନ୍ତିତ ଅଛନ୍ତି ବିଭାଜନର ବିଭୀଷିକାକୁ ମନେ ପକାଇବା କୌଣସି ଦେଶ ପାଇଁ ଅତ୍ୟନ୍ତ ଜରୁରୀ ବିଭାଜନ ବିଭୀଷିକା ଦିବସ ଗୋଟେ ସୁନ୍ଦର ନାଁ ମଧ୍ୟ ବଛାଯାଇଛି କାରଣ ଆମେ ଆମ ଉତ୍ତର ପିଢ଼ିକୁ ଇତିହାସର ଅନେକ କଥାକୁ ଲୁଚେଇ ଦେଉଛୁ କାରଣ ଯେଉଁଦିନ ଭାରତ ସ୍ୱାଧୀନ ହୋଇଥିଲା ପ୍ରକୃତରେ ମହାତ୍ମା ଗାନ୍ଧୀ ସେଦିନ ନୂଆଖାଲିରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ବିରୁଦ୍ଧରେ ଅନଶନ କରି କଲିକତାରେ ଶୋଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଏହା ଏକ ସ୍ୱାଧୀନତା ନୁହେଁ ଯାହାକୁ ମୁଁ ସ୍ୱୀକାର କରିପାରୁନାହିଁ तर कारण होची अखंड भारत रो स्वप्न महात्मा गांधी देखी थी जो कुछ ऐसे डेज होते हैं उन्हें जरूर याद करना चाहिए जैसे कि हम इंडिपेंडेंस डे मनाते हैं अगर हम नहीं मनाएंगे तो जो यंग जनरेशन है वो इसे भूल जाएगी और हमें ये याद दिलाते रहना चाहिए कि हम मतलब हमने कैसे ग्रो कराए हैं हम कैसे डेवलप हुए हैं ये सब चीज़ें हमें बहुत अच्छी बात है कि मोदी जी ने कहा है और उसको एप्लीकेबल होगा तो अच्छी बात है उसे मनाना चाहिए हमारे हिंदुस्तान में रह के फिर भी हम खुश हैं भाई रेड़ी पटड़ी से भी खुश हैं भैया रोज ही आप देख रहे हैं सब लोगों को पता है दिक्कतों के बगैर अपना घर कौन छोड़ सकता अपना चिड़िया है ना वो भी अपना घोंसला नहीं छोड़ेगी बगैर दिक्कत के उनको दिक्कत आती है जब अपना घर बना बनाया 100 साल से हमारे बुजुर्गों ने बनाया वो हमने छोड़ा कोई दिक्कत होगी जब भी पश्चिम एशिया एक छोटा देश इसराइल प्रति वर्ष अप्रैल रे मेरे योम हासाह दिवस पालन करी थाए ଇଂରାଜୀରେ ଏହାର ଅର୍ଥ ହେଲା ହଲୋକାଷ୍ଟ ରିମେମ୍ବ୍ରାନ୍ସ ଡେ ଅର୍ଥାତ୍ ଇହୁଦୀମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ମନେ ପକାଇବାର ଦିନ ନାଜି ଜର୍ମାନୀ ହିଟଲରର ଶାସନ କାଳରେ 1940 ମସିହାରେ 60 ଲକ୍ଷ ଇହୁଦୀଙ୍କୁ ହତ୍ୟା କରାଯାଇଥିଲା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓ ଏହାକୁ ମନେ ପକାଇବା ପାଇଁ ଏହି ଦିନ ପାଳନ କରାଯାଏ ସେହିପରି ବିଶ୍ୱର ଅନେକ ଦେଶରେ ଏହିପରି ଦିନମାନ ପାଳନ କରାଯାଇଥାଏ ଭାରତ ଉପରେ ଅନେକ ଥର ଆକ୍ରମଣ ହୋଇଛି ଭାରତ ବିଭାଜନରେ ଅନ୍ୟ 20 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି ତାଙ୍କୁ ମନେ ପକାଇବା ଓ ଏହି ଘଟଣାର ପୁନରାବୃତ୍ତି କିପରି ନ ହେବ ତା ନେଇ ଚିନ୍ତା କରିବାକୁ ଏହି ଦିବସ ସୁଯୋଗ ଦେବ ତେବେ କଂଗ୍ରେସ ନେତା ଚିଦାମ୍ବରମ୍ଙ୍କୁ ପାକିସ୍ତାନର ଚିନ୍ତା କାହିଁକି ପାକିସ୍ତାନ କ'ଣ ଭାବିବ ଲେଖି କ'ଣ ଦର୍ଶାଉଛନ୍ତି ଚିଦାମ୍ବରମ୍ କାହିଁକି ଚିଦାମ୍ବରମ୍ଙ୍କର ଏ ପାକିସ୍ତାନ ପ୍ରେମ ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍